ଆଜି ଏକ ବଡ଼ ଖୁସିର ମାନେ ଦିନ। ମାଆଙ୍କର ପୂଜା କାଲି ଯାଇଥିଲା, ତ ଆଜି ମୋର ବଡ଼ ଭାଇ ଭଳିଆ ହିସାବରେ ଜଣେ ବଡ଼ ଭାଇ ମୋର, ସିଏ ଆଜି ପିଲାମାନଙ୍କୁ ମାନେ ସାହାଯ୍ୟର କିଛି ହାତ ବଢ଼େଇଛନ୍ତି। ତ ସେ ସାହାଯ୍ୟର ହାତ ଏଇଆ କି ଯେ ମାଆଙ୍କର ଆଜି ଦ୍ୱିତୀୟ ଦିବସ ପୂଜା, ତ ସେଥିପାଇଁ ସେ ଆଜି ତାଙ୍କର ନିଜ ପକେଟରୁ ପଇସା ଖର୍ଚ୍ଚ କରି ମାଆଙ୍କୁ, ତ ମାଆଙ୍କ ପୀଠରେ ମା ସବୁ ଛୋଟ ଛୋଟ ପିଲା, ବୃଦ୍ଧା ଲୋକଙ୍କୁ ଯାହା ହଉ ରୋଷେଇ କରି ଖାଇବା ଦେବାକୁ ମାନେ ତାଙ୍କ ମନ ଆଗ୍ରହ ହୋଇଛି। ତ ସେଥିପାଇଁ ସେମାନେ ଆଜି ସମସ୍ତେ ଲାଗି ପଡ଼ିଛନ୍ତି ଭାଇମାନେ। ତ ଯାହା ହଉ, ବଡ଼ ଖୁସିର ଖବର। ସବୁ ଠାକୁରଙ୍କ ପାଖକୁ ଆସିବେ, ମାଆଙ୍କୁ ଦର୍ଶନ ସହିତ ମାନେ ପ୍ରସାଦ ପାଇକି ଯିବେ। ତ ଯାହା ହଉ, ଏଇଟା ମାନେ ବଡ଼ ପ୍ରୟାସ ଭାଇର ମୋର, ମାନେ ଅନନ୍ତ ଜେନା, ଯିଏକି ମୋର ବଡ଼ ଭାଇ ହିସାବରେ ହେବେ, ଅନନ୍ତ କୁମାର ଜେନା। ଯାହା ହଉ, ସେ ଏକ ସାହାଯ୍ୟର ହାତ ବଢ଼େଇଛନ୍ତି ଛୋଟ ଛୋଟ ପିଲାମାନଙ୍କୁ। ଏମିତିକି ମାନେ ଏମିତି ଆମେ ଚାହୁଁଛନ୍ତି ଆଗକୁ ଏମିତି ଯୁବକ ମାନେ କରନ୍ତୁ। ଯାହା ହଉ, ଏକ ଭଲର ମାନେ ଭଲ ବିଷୟର କଥା। ତ ଯାହା ହଉ, ଅନନ୍ତ କୁମାର ଜେନାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସିଏ ଆଜି ଏତେ ବଡ଼ ଆୟୋଜନ ଆଜି କରିଛନ୍ତି। ଆଉ ଇଏ ମା ସରସ୍ୱତୀ ପୂଜା ଆମ ଗ୍ରାମବାସୀ ସମସ୍ତେ ସମସ୍ତଙ୍କ ଘରୁ ଚାନ୍ଦା ଆଦାୟ କରି ସମସ୍ତେ, ଆଜିକି 25 ବର୍ଷ ହୋଇଗଲାଣି ପୂଜା ଆମର ଚାଲିଛି। ଆଉ ଯେତେ ପର୍ଯ୍ୟନ୍ତ ସମସ୍ତେ ଚାହିଁବେ, ତ ସେତେ ପର୍ଯ୍ୟନ୍ତ ପୂଜା ଚାଲିବ, ଚାଲିବ ବି ମଧ୍ୟ, ଏଇଟା ମୋର ଦୃଢ଼ ବିଶ୍ୱାସ। ଯାହା ହଉ, ସମସ୍ତଙ୍କ ମନରେ ଏଇଟା ଗୋଟେ ବଡ଼ ପ୍ରୟାସ, ସମସ୍ତେ ଏହାକୁ ଜାରି ରଖିଛନ୍ତି। ମାନେ ଆରମ୍ଭରୁ ଏଇଟା ଏକ ଆମର ଛୋଟ ଘର ଥିଲା, ତ ସେଇ ଅନୁସାରେ ହେଉଥିଲା। ଏବେ ହେଇଯାଇଛି ଘର। ତ ଯାହା ହଉ, ମାଆଙ୍କର ପୂଜା ଭଲ ଭାବରେ ଚାଲିଛି, ବେଶ ଜାକ ଜମକରେ ଚାଲିଛି। ତ ସମସ୍ତଙ୍କର ଏଠି ସାହାଯ୍ୟ ଅଛି। ତ ଯାହା ହଉ, ସମସ୍ତେ ମାନେ ବର୍ତ୍ତମାନ ଦେଖିପାରୁଥିବେ ରୋଷେଇର ପ୍ରୋଗ୍ରାମ୍ ଚାଲିଛି। ତ ଭାତ ଆଉ ଯେ ମାନେ ଯେତିକି ଡାଲମା ହଉ ବା ପନିର ତରକାରୀଟା ହଉ, ଏମିତି ମାନେ ଚାଲିଛି ଆୟୋଜିତ। ତ ଯାହା ହଉ, ଯେତିକି ସେ ପାରିଛନ୍ତି ଭାଇଟି ମୋର, ସେତିକି କରିଛନ୍ତି। ତ ଧନ୍ୟବାଦ ତାଙ୍କୁ। ଆଉ ଏମିତି ବି ପ୍ରତ୍ୟେକ ବର୍ଷ ସମସ୍ତେ ଜଣେ ଜଣେ ମାନେ ରୋଷେଇ କରି ଦିଅନ୍ତି। ଯାହା ହଉ, ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଆଉ କହିବାକୁ ଗଲେ ବଡ଼ କଥା ଏଇକି ଯେ ଆମର ମାଆଙ୍କ ଠାକୁରଙ୍କ 3 ଦିନ ଏଠି ରୁହନ୍ତି। ମାଆଙ୍କ ଠାକୁ ମାଆଙ୍କ ମା ଏଠି 3 ଦିନ ପୂଜା ପାଆନ୍ତି। ତ ଆଜି ହେଲା ଦ୍ୱିତୀୟ ଦିବସ, ମାନେ ଦ୍ୱିତୀୟ ଦିନ। ତ ମା ଆଜି ବି ପୂଜା ପାଇସାରିଲେଣି ଆଉ ପୂଜା ପାଇବେ ମଧ୍ୟ ଶେଷ ପର୍ଯ୍ୟନ୍ତ। ଆମର ଏଇଟା ପ୍ରୟାସ ଜାରି ରହିବ। ତ ମାଆଙ୍କୁ ସମସ୍ତେ ଆମେ ମନ ଭାବରୁ ଭଲ ପାଉ, ମାଆଙ୍କୁ ପୂଜା ଅର୍ଚ୍ଚନା କରୁ। ମା ଆମକୁ ଦୃଢ଼ ବଳ ଦିଅନ୍ତି। ମାଆଙ୍କ ବଳ ନଥିଲେ କିଛି ମାନେ ସମ୍ଭବ ନୁହେଁ। ସେଇ ମାଆଙ୍କ କୃପା ସବୁ। ଯାହା ହଉ, ସେଇ ମାଆଙ୍କ ଆଶୀର୍ବାଦ ସବୁ। ସେ ମା ନ ଚାହିଁଲେ କିଛି ହେଇପାରିବନି। ତ ସେ କରୁ କରାଇଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ମା ବିନୁ ଅନ୍ୟ ଗତି ନାହିଁ, ସତ କହିବାକୁ ଗଲେ। ରହିଲି, ଜୟ ଜଗନ୍ନାଥ।